ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓଟି ବେସିକାଲି ହେୟାର କେୟାର ଉପରେ। ପାଷ୍ଟରେ ବହୁତ ସାରା ମିଷ୍ଟେକ୍ ପାଇଁ ମୁଁ ବହୁତ ଖତରନାକ ହେୟାର ଫଲ୍ର ପ୍ରୋବ୍ଲେମ୍ ଫେସ୍ କରିଛି, ଯେଉଁଠୁ କି ମୁଁ ବହୁତ ସାରା ଲେସନ୍ସ ପାଇସାରିଛି। ଏଇ ହେୟାର ଫଲ୍ ଜର୍ଣ୍ଣିରେ ମୋତେ ଦୁଇଟା ହୋମ୍ ରେମେଡ଼ି ବହୁତ ହି ହେଲ୍ପ କରିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କିଛି ବି ହେୟାର କିମ୍ବା ସ୍କିନ୍ରେ ଆମେ ଇସ୍ୟୁ ଫେସ୍ କଲେ ଆମେ ଫର୍ଷ୍ଟ କିଚେନ୍କୁ ଯିବା। କିଚେନ୍କୁ କ'ଣ ପାଇଁ ଯିବା ନା, କିଚେନ୍ରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଥାଏ, ଯେଉଁଟାକି ଆମେ ୟୁଜ୍ କଲେ ମେ ବି ବେନିଫିଟେଡ଼୍ ହେବା। କାହିଁକିନା ମୁଁ ବେଶୀ ହୋମ୍ ରେମେଡ଼ିକୁ ପ୍ରିଫର୍ କରେ, ନା କି ମାର୍କେଟକୁ ଯାଇ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକି କେମିକାଲ୍ ଆଣିକି ୟୁଜ୍ କରିବା। ତ ମୁଁ ଏଇ ହୋମ୍ ରେମେଡ଼ିକୁ ବେଶୀ ଏମ୍ଫାସିସ୍ କରେ। ତ ଫର୍ଷ୍ଟ ହୋମ୍ ରେମେଡ଼ି ହେଉଛି ପିଆଜ, ପିଆଜ ରସ। ବେସିକାଲି ପିଆଜ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ପିଆଜକୁ ଆଣିକି ଆମେ ଭଲ ଭାବରେ ଚୋପା ଛଡ଼େଇକି, କଟ୍ କରିକି, ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ତିଆରି କରିବା। ତାପରେ ସେଇ ଫାଇନ୍ ପେଷ୍ଟକୁ ଭଲ ଭାବରେ ଛାଣିକି ତାର ଜୁସ୍ ବାହାର କରିବା। ଜୁସ୍କୁ ଭଲ ଭାବରେ ଆମେ ହେୟାରରେ ଆପ୍ଲାଏ କରିବା। ତ ବେସିକାଲି ପିଆଜ ରସ ବହୁତ ବେନିଫିସିଆଲ୍ ଆମ ହେୟାର ପାଇଁ। ସେଥିରେ ସଲଫରର ପରିମାଣ ବହୁତ ଭଲ ଥାଏ, ଯେଉଁଟାକି ଆମ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରେ। ତ ଆପଣମାନେ ବି ଏଇ ହୋମ୍ ରେମେଡ଼ିକୁ ଚେଷ୍ଟା କରନ୍ତୁ ଘରେ ବନେଇକି ୟୁଜ୍ କରିବା ପାଇଁ। ମୁଁ ଯେମିତି ବେନିଫିଟେଡ଼୍ ହେଲି, ମୁଁ ନିହାତି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରିବି କି ଆପଣ ନିହାତି ଭାବରେ ବେନିଫିଟେଡ଼୍ ହେବେ। ଆମେ ଘରେ ବନେଇବା ରୋଜମେରୀ ୱାଟର୍। ଗୋଟେ ଗ୍ଲାସ୍ ପାଣିରେ 1 ଚାମଚ ରୋଜମେରୀ ଲିଭ୍ସ, 1 ଚାମଚ ମେଥି, 1 ଚାମଚ ଭୃସଙ୍ଗ ପତ୍ରକୁ ଭଲ ଭାବରେ 10 ମିନିଟ୍ସ ପାଇଁ ବଏଲ୍ କରନ୍ତୁ। ତାପରେ ଗୋଟେ ଏଇ ପ୍ରକାର ପ୍ଲାଷ୍ଟିକ୍ ବୋଟଲରେ ଷ୍ଟ୍ରେନ୍ କରିଦିଅନ୍ତୁ। ଏଇ ରୋଜମେରୀ ୱାଟର୍କୁ ଭଲ ଭାବରେ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ ଆଉ ଗୋଟେ ସୁନ୍ଦର ମସାଜ ଦିଅନ୍ତୁ। 45 ମିନିଟ୍ସ ପାଇଁ ଏହିପରି ଭାବରେ ଚୁଟିକୁ ଛାଡ଼ି ଦିଅନ୍ତୁ। ୟା ପରେ କ'ଣ କରିବି ଦେଖିବାକୁ ଚାହୁଁଥିଲେ ମୋ ପାର୍ଟ 2 ଭିଡ଼ିଓକୁ ଦେଖନ୍ତୁ। Thank you for watching. Please like, share and subscribe my channel. ଯେମିତିକି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ, ରୋଜମେରୀ ୱାଟର୍କୁ ଭଲ ଭାବରେ ହେୟାରରେ ଆପ୍ଲାଏ କଲା ପରେ 45 ମିନିଟ୍ସ ପାଇଁ ଆପଣ ଏଇଭଳି ଭାବରେ ହେୟାରକୁ ଛାଡ଼ି ଦିଅନ୍ତୁ। ହଁ, ଯଦି ଆପଣଙ୍କ ହେୟାର ଫଲ୍ ସିଭିଅର୍ ହେଉଛି, ତାହେଲେ ଏଇଭଳିଆ ପ୍ରୋସେସ୍ ଆପଣ ମିନିମମ୍ 3 ମନ୍ଥସ୍ ପାଇଁ ରେଗୁଲାର କରନ୍ତୁ। ତାପରେ ଗୋଟେ ଭଲ ମାଇଲ୍ଡ ସାମ୍ପୁରେ ହେୟାର ୱାଶ୍ କରିଦିଅନ୍ତୁ, କିନ୍ତୁ ହଁ, ବିନା କଣ୍ଡିସନର୍। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଛି। କିନ୍ତୁ ହଁ, ମୁଁ କୌଣସି ପ୍ରକାର ଡ୍ରାୟର୍ ୟୁଜ୍ କରେ ନାହିଁ, କାହିଁକିନା ଡ୍ରାୟର୍ ଆମ ଚୁଟିକୁ ରଫ୍ ଆଣ୍ଡ ଡ୍ରାଏ କରିଦିଏ। ଆପଣମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ବହୁତ ସାରା ହେୟାର କେୟାର ଉପରେ ଜାଣିବା, କ'ଣ ଏଇସବୁ ହୋମ୍ ରେମେଡ଼ି ୟୁଜ୍ କରିକି ବି ଆଉ କ'ଣ କ'ଣ ସବୁ ଷ୍ଟେପ୍ ଆମେ ନେବା ଆମ ହେୟାର ଟେକ୍ସଚର୍କୁ ବେଟର୍ କରିବା ପାଇଁ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।